ଏ ପାଖୁ ନନା ଖସ ଖସ କରିକି ଗଣେଇ ଦେଲେ, ସେ ପାଖୁ ନନା ପଚାରିଲେ ଆ କେତେ ଅଛି ଯେଟା ଆପଣ କହିଛନ୍ତି ଆମେ ସେତର କଥା ଯାହା କହିଥିଲେ ସେଇଆ ଅଛି। ଆ ଟଙ୍କାଟା ଗଣିକି ନେବା ଦରକାର ନା, ଆ ତମ ପାଇଁ ଭଲ ଆମ ପାଇଁ ବି ଭଲ। ଆ ନନା ଠିକ ଅଛି ଟି, ଆ ନନା ଯେତିକି କହିଥିଲେ ସେତିକି ଦେଇଛନ୍ତି ତ। ହଉ ମୋତେ ଗୋଟେ କଥା କୁହନ୍ତୁ, କାଲି ମୋତେ ସନ୍ଧ୍ୟାବେଳେ ଫୋନ୍ କରିଥିଲେ ହଉଛୁ ଚେୟାରମ୍ୟାନ୍ କହିଲେ ଯେ ମୋ ପଇସାଟା ମାନେ ଆଣିବ ନାହିଁ। ଆ ନନା କ'ଣ କହିଲେଣି, ଚେୟାରମ୍ୟାନ୍ କହିଥିଲେ ଟଙ୍କା ନଦେବାକୁ। କହୁଥିଲେ କହିଲେ ଯେ ମୋ ପଇସା ତାଙ୍କ କତିରୁ ଆଉ ମାଗିବନି। ମୁଁ ଦେଖନ୍ତୁ ଆପଣ କହିଥିଲେ କେଉଁ ଥର ମାଗିବେନି, ମୋତେ ଆଉ କହିନି। ଯଦି ତମେ ଦେଲ ସିଆଡ଼େ ଆଉ କହିବନି। ହଉ କି ଭାବ ମଣି, ଆ ଇଏ କି କାହାଣୀ? ହଁ ମାଲିକ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଭାଇରାଲ କାହାଣୀ। ହଉ ଆ ପିସି ନଦେଲେ ବିଲ୍ ପାସ୍ ହେଉନି, ଗାଁରେ ରାସ୍ତା ନିର୍ମାଣ ହେଉ କିମ୍ବା ଆବାସ ଯୋଜନାର ଘର, ଆ ଖୁଲମ ଖୁଲା ଚାଲିଛି ଲାଞ୍ଚ କାରବାର। ହଁ ମାଲିକ, ଆ ଜେଇଙ୍କ ଠୁ ବିଡିଓ, ଆ ତଳଠୁ ଉପର, ଆ ସବୁଠି ଭାଗବଣ୍ଟା କାରବାର। ହଁ ଆ ଜଣେ ଠିକାଦାର ରେମୁଣା ବ୍ଲକ କୁଳିଗାଁ ପଞ୍ଚାୟତରେ 1,00,000 ଟଙ୍କାରେ ରାସ୍ତା କାମ କରିଥିଲେ। ହେଲେ ରାସ୍ତା କାମ ପାଇଁ ଜେଇ ଠିକାଦାରଙ୍କଠୁ 15,000 ଟଙ୍କା ପିସି ଦାବି କରିଥିଲେ। ଆଲୋ ବୋପାଲୋ, ମାତ୍ର 15,000? ହଁ ଆ ସେଇ ଟଙ୍କା ଦବା ନବା ଦୃଶ୍ୟ ଏବେ ଯାହାକୁ ଯେତେ ଭାଇରାଲ ଦେଖୁଛଟି। ଆ ଏ ନନା କ'ଣ କାଗଜ ଭିତରେ ଗାନ୍ଧୀ ମୁଣ୍ଡ ଧରିଛନ୍ତି? ଆ ନନା ଇଏ କ'ଣ ହବ? କିଏ ନବ ଏଇଟା? ଜେଇ ଜେଇ କୁଳିଆ ବିଲ୍ରୁ ଜେଇ ନବ, ପାତ୍ର ସେଇ କାମ କରିଥିନି। 15,000 ଟଙ୍କା ନେବେ, ଆଉ ପଞ୍ଚାୟତରେ ଯାହା ସରପଞ୍ଚ ନେବେ ଆଉ। ଯନ୍ତ୍ରି ନେବେ 15,000? ହ ଆଉ ଯାହା ସରପଞ୍ଚ ନେବେ? କୁଳିଆ ବିଲ୍ରୁ ଜେଇ ନବ, ପାତ୍ର ସେଇ କାମ କରିଥିନି। 15,000 ଟଙ୍କା ନେବେ, ଆଉ ପଞ୍ଚାୟତରେ ଯାହା ସରପଞ୍ଚ ନେବେ ଆଉ। ହଁ ମାଲିକ, ଆଉ ଗୋଟେ ଦିଆ ନିଆ ଟିକେ ଦେଖ। ଏଥର ହେଉଛି ଆପଣଙ୍କର 15,000, ଆପଣ ତା ପଇସା କାଟିକି ଦେବେ। ସେଇ ଯେ ନେଇଥିଲେ ଇଏ ପଇସାଟା, ଆରେ 3,000 କାଟିଦେବେନି, ବୁଧିଆ ପଇସା ଦେବେନି କି ଆପଣ? ହେଇ ଦେଖୁନ, ଆଲୋ ବୋପାଲ, ନନା କହିଲେ ଇଏ 15,000, 3,000 କାଟିକି ଦେବ। ଏଥର ହେଉଛି ଆପଣଙ୍କର 15,000, ଆପଣ ତା ପଇସା କାଟିକି ଦେବେ। ସେଇ ଯେ ନେଇଥିଲେ ଇଏ ପଇସାଟା, ଆରେ 3,000 କାଟିଦେବେନି, ବୁଧିଆ ପଇସା ଦେବେନି କି ଆପଣ? ଆଲୋ ମାଲ, ଆ ନନା କିନ୍ତୁ ଗଣାଗିଣି କରୁନାହାନ୍ତି, ନା ସିଧା ପକେଟରେ ପୁରେଇ ଦେଉଛନ୍ତି। ନନା ଆଏ ମାଲ ଠିକ ଅଛୁ ଟି? ପୁରେଇ ଦିଅ, ପୁରେଇ ଦିଅ ମଣି। ଏ ନନା ହେଲେ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କର ଇଏ ହେଲେ ଉପର ପାହିଆ। ହଉ ସମସ୍ତଙ୍କୁ ସନ୍ତୁଷ୍ଟ ନ କଲେ ବିଲ୍ ପାସ୍ ହେବନି, ସମସ୍ତେ ସନ୍ତୁଷ୍ଟ ହେବେ। ହଁ ମାଲିକ, ଇଏ ହେଉଛି ଆମ ବିକାଶ ଦେଖୁଛଟି, ପୁରା ଧାନ ବିଲ ଖସ ଖସ।